ଓଡ଼ିଶାର ଫେମସ୍ ବସ୍ଷ୍ଟାଣ୍ଡ ହଉ ଯେଉଁ ରାଜଧାନୀ ବସ୍ଷ୍ଟାଣ୍ଡ ଆଉ ଏୟାରପୋର୍ଟ ଯେମିତି ରାଜଧାନୀ ବସ୍ଷ୍ଟାଣ୍ଡ ସେମିତି ଦୋକାନ ଯେଉଁଦିନ ବସ୍ଷ୍ଟାଣ୍ଡ ଉଦ୍ଘାଟନ ସେଦିନଠୁ କରିଛୁ 34 ବର୍ଷ ହେଲା। ବରମୁଣ୍ଡା ବସ୍ଷ୍ଟାଣ୍ଡ ଛୋଟିଆ ହେଇକି ହେଇଥିଲା, ପୁରୁଣା ବସ୍ଷ୍ଟାଣ୍ଡରୁ ଫେରିକି ଆସିଲା ଯେତେବେଳେ ସେଠି ଏଠି ଛୋଟିଆ କିରି ହେଲା ଜାନକୀ ବାବୁଙ୍କ ଅମଳରେ, ସେଠୁ ତାପରେ ବିଜୁବାବୁଙ୍କ ଅମଳରେ ଉଦ୍ଘାଟନ ହେଲା ସେଇଦିନ ଆଜି ପର୍ଯ୍ୟନ୍ତ ଚାଲିଥିଲା, ଏବେ ଭଙ୍ଗା ହେଇକି ନୂଆ ବିଲ୍ଡିଂ ହେଉଛି। ବିଶ୍ୱସ୍ତରୀୟ ବସ୍ଷ୍ଟାଣ୍ଡ ଆହୁରି ଅଧିକା, ଯେମିତି ବମ୍ବେ କଲିକତା, ଆମ ବମ୍ବେ କଲିକତା ଛାଡ଼ କଟକ ସମ୍ବଲପୁର ବ୍ରହ୍ମପୁର ଏଠୁ ଯଥେଷ୍ଟ ଭଲ ରହିନାହିଁ। ଆଗେ ଭାରି କଦର୍ଯ୍ୟ ଥିଲା, ଜାଗା ସଂକୀର୍ଣ୍ଣ ଥିଲା, ବସ୍ ବହୁତ ଥିଲା, ଏବେ ନୂଆ ବସ୍ଷ୍ଟାଣ୍ଡ ହେବା ଦ୍ୱାରା ବହୁତ ଶାନ୍ତି ଲାଗୁଛି, ନୂଆ ବସ୍ଷ୍ଟାଣ୍ଡ ଗଲା ହେବା ଦ୍ୱାରା ଆହୁରି ଶାନ୍ତି ଲାଗିବ। ନିଶ୍ଚୟ ଫେରିବୁ ନା ଆଶା କରିବୁ, ହଁ ଏଇଟା ନିଶ୍ଚୟ ଫେରିବୁ ନା, ଆମେ ଯେତିକି ଦୋକାନ କରିଦେଲୁ ରେଗୁଲାର ଆମ ନାଁ ଯାଇଛି ଆମକୁ ମିଳିନି, ମିଳିବ ନିଶ୍ଚୟ ମିଳିବ, କିନ୍ତୁ ବର୍ତ୍ତମାନ ତାଠୁ ବେଶୀ ଲୋକ ଚାହୁଁଛନ୍ତି ନେବା ସକାଶେ। ବ୍ୟବସାୟ କଥା କହିହେବନି, ବ୍ୟବସାୟ କଥା କହିହେବନି, କାହିଁକିନା ବ୍ୟବସାୟ ସବୁ ଲୋକ ଯାତାୟାତରୁ ବ୍ୟବସାୟ ହୁଏ, ଏଠି ଗହଳି ହେଉଥିଲା ବେପାର ହେଉଥିଲା, କଥା ହେଇନୁ କାହା ସେଥିରେ, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ କାନୁନ ହେଇଥିଲେ ଆମେ ଯେଉଁ 100 କେତେ ଜଣ ଅଛୁ ଆମର ଲିଷ୍ଟ ଭିତରେ, ବୁଥ୍ ବୁଥ୍ ଅଛି, ଏମ୍ପଟେ ବୁଥ୍ ଅଛି, ଆମକୁ ମିଳିବା ଆଶା ଅଛି। ବହୁତ ବଢ଼ିଆ ହେବ, ବସ୍ଷ୍ଟାଣ୍ଡ ସୁନ୍ଦର ନା, ବସ୍ଷ୍ଟାଣ୍ଡ ଓଡ଼ିଶାର ଫେମସ୍ ବସ୍ଷ୍ଟାଣ୍ଡ ହଉ ଯେଉଁ ରାଜଧାନୀ ବସ୍ଷ୍ଟାଣ୍ଡ ଆଉ ଏୟାରପୋର୍ଟ ଯେମିତି ରାଜଧାନୀ ବସ୍ଷ୍ଟାଣ୍ଡ ସେମିତି, ଆଉ ନାହିଁ କ'ଣ ଭଲ ହେବନି, କିନ୍ତୁ ଭଲ ନିଶ୍ଚୟ ହେବ, ସେ କଥା କହିହେବନି, ସେ କଥା ଆମେ କ'ଣ ଲୋକଙ୍କ ନେଇକି ଇଏରେ ଲୋକ ଗତାଗତ ନେଇକି ଇଏ ନା, ମେଣ୍ଟେନ୍ ତ ନିଶ୍ଚୟ ହେବ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଏତେ ବଡ଼ ଏତେ ପଇସା ଖର୍ଚ୍ଚ କରିକି ଅଛି ମେଣ୍ଟେନ୍ ନିଶ୍ଚୟ ହେବ, ଏଥିରେ କିଛି ସନ୍ଦେହ, ଲୋକଙ୍କ ହାତରେ ଲୋକେ ଯିଏ ଯେମିତି ପ୍ରକାର ଚଳିବ ସେ ସେମିତି ଅସୁବିଧାର ସମ୍ମୁଖୀନ ହେବ, ନହେଲେ କିନ୍ତୁ ବହୁତ ବଢ଼ିଆ ହେବ। ଦୋକାନ ଏବେ ଏପଟକୁ ବସ୍ ଆସିଲା ଆଗରୁ କଲୁ, ଆମର ଏଇ ବସ୍ତି ଭାଙ୍ଗିଲେ ଜାଗା ମିଳିବ ବୋଲିକିରି କହୁଛନ୍ତି, ବସ୍ତି ଯେତେବେଳେ ଭାଙ୍ଗିଲେ ତ ଆମେ ଦେଇ କେଉଁଠି ହେଲେ ଜାଗା ଦେବ, ସେ ଭିତରେ 122ଟା ଦୋକାନ ହେଇଛି, ହଁ ଆମେ ତ ଗରିବ ଲୋକ ଏତେ ଟଙ୍କା ଆମେ କେଉଁଠୁ ଆଣିକିରି ବାନ୍ଧି ପାରୁ ଯେ ଦୋକାନ ଦେଇପାରୁ, ମୁଁ ଅତେ ପାରାଲିସି ମୁଁ କୁଆଡ଼େ ଯାଇପାରୁନି, ବାଡ଼ିଟା ବାଡ଼ି ସେଇଠି ଥୁଆ ହେଇଛି, ବାଡ଼ିଟା ଧରିକିରି ଆଇକିରି ଏଇଠି ବହୁଛି, ପୁଅ ଏତିକି ପକେଇ ଦେଇକିରି ଗୋଟିକ ତ ପୁଅ, ସେ ପୁଅକୁ 7 ବର୍ଷ ହେଇଥିଲା ତା ବୋପା ମରିଗଲା, ମୁଁ ତାକୁ ଧରିକି ରହିଥିଲି, ଏବେ 2 ବର୍ଷ ହେଲା ପାରାଲିସି ହେଇଗଲା, ପୁଅ ମୋ ପାଇଁ ବୋଲିକିରି ବାକି ହେଇଯାଇଛି, ବାକି ହେଇଯାଇଛି 2 ଲକ୍ଷ 3 ଲକ୍ଷ ଟଙ୍କା ମୋତେ ଦେଖେଇକିରି, ଭଲ ଲାଗୁଛି ଆଉ ସେ ସିଆଡ଼େ ତ ମୁଁ ଯାଇନି, ମୁଁ ତ ଯାଇପାରୁନି ଆଉ, ହଁ ଦୋକାନଟେ ଯଦି ଆମେ ଟଙ୍କା ବାନ୍ଧି ପାରୁନୁ, ଏତେ ଟଙ୍କା କେଉଁଠୁ ଆଣିକିରି ବାନ୍ଧି ପାରୁ, ଖାଇବାକୁ ତ ମିଳିବା ବଡ଼ କଷ୍ଟ, ମୁଁ ଏବେ ବାଡ଼ିଟେ ଧରିକିରି ଆଇକିରି ଏଇଠି ବଇଲାଠୁ ଆମର ଘରର ତେଲ ଲୁଣ ଖର୍ଚ୍ଚଟା ହେଲେ ଚଳୁଛି, ଆଉ ପୁଅ କାମ ଏ ଭିତରେ ମିଳିଲେ ଭଲ ହେବ, ଆଉ ସିଆଡ଼େ ଆମେ ଦେଖି ଜାଗା ନାହିଁ ଆମେ ପଇସା ବାନ୍ଧି ପାରିବୁନୁ, ହଁ ଯଦି ମାଗଣାରେ ମିଳିଲେ ଯାଇକିରି ଦେଇପାରୁ, ଆଉ କମ୍ ଭଡ଼ା ହେଲେ ହେଲା ଯଦି ବେଲେ ଦେଇପାରୁ ଆଉ।